Hi, welcome to another vlog. ସକାଳୁ ଉଠି ଭାଇ ସହ ଟିକେ ଥଟ୍ଟା ମଜା କରି ମୁଁ ଚାଲିଲି ମୋର ନୂଆ ଭାଉଜ ପାଖକୁ। ଭାଉଜ ପାଖରେ ପହଞ୍ଚି ଦେଖେ ତ ଭାଉଜ ଝିଅ ମାନଙ୍କୁ, ନାଇଁ ନାଇଁ, ଏଇ ପୁଅ ମାନଙ୍କୁ ହିଁ ଅଳତା ଲଗେଇ ଦଉଛନ୍ତି, ସେ ପୁଣି ଟାଣି ଭିଡିକି। ଆଉ ମୁଁ ଅଳତା ଦେଖିକି କୋଉ ରହିଲା ଲୋକ, ସାଙ୍ଗେ ସାଙ୍ଗେ ଭାଉଜ ପାଖରେ ପାଦ ଦିଟାକୁ ଦେଖିକି ବସି ପଇଲି କି ଭାଉଜ, ମତେ ଅଳତା ଲଗେଇ ସାରିଲା ପରେ ମୁଁ ବି ତାଙ୍କୁ ଅଳତା ଲଗେଇ ଦେଇଥିଲି। ଆଉ ଏଇଠି ଆମେ ଟିକେ ପାଦକୁ ଦେଖିକି ଷ୍ଟାଇଲ ମାରିଥିଲୁ। ଆମ ଭାଇ ଉପରେ, ମୋ ବଡ ଭାଉଜ ଉପରେ ରାଗି ଯାଇଛି, ତ ତାକୁ ଆଣିକି ଟିକେ ମୁଁ ହସେଇଲି କ୍ୟାମେରା ଅନ୍ କରିକି। ଆମର ବାଡ଼ି ପଛପଟକୁ ରିସେପସନର ଭୋଜି କେମିତି କ'ଣ ହଉଛି ଦେଖିବା ପାଇଁ। ୟା ପୂର୍ବ ଦିନ ମୁଁ ଶୋଇ ପଡ଼ିଥିଲି, ତ ଶୋଇ ଶୋଇ ଦିନଟା ଗଲା, ମୁଁ ଭିଡ଼ିଓ ବି କିଛି ବନେଇ ବୁଲି ଘରକୁ ଆସି ସାରିବା ପରେ ଏଇ ଯୋଉ ଦି ଜଣ ବସିଛନ୍ତି, ଏଇ ଦି ଜଣ ଆମକୁ ଡାକୁଛନ୍ତି ସେ ଖାଇସାରିବା ପରେ ଆମକୁ ଖାଇବା ପାଇଁ। ଏଇଟା କଣ ଠିକ କଥା? ତାପରେ ମୁଁ ଭାଉଜ ପାଖକୁ ଟିକେ ଆସିଯାଇଥିଲି ଫୁଲେଇ ହବା ପାଇଁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ମୋ ଭାଇକୁ ରେଡି କରୁଥିଲି ଷ୍ଟେଜ ଉପରକୁ ଯିବା ପାଇଁ। ମୁଣ୍ଡରେ କଣ ପାନିଆ ମାରିଛି କି ନାହିଁ, କହୁଛି ଥାଉ ଥାଉ, ମୁଁ ନିଜେ ମୁଣ୍ଡ କୁଣ୍ଡେଇବି। ମୁଁ କାଳେ ତା ହେୟାର ଷ୍ଟାଇଲ ଖରାପ କରିଦେବି। ଆଉ ଭାଉଜଙ୍କୁ ରେଡି କରିଦେଇଥିଲି ଷ୍ଟେଜ ଯିବା ପାଇଁ। ଆଉ ଏପଟେ ଭାଇ ବି ପୁରା ରେଡି ହେଇଯାଇଥିଲା। ମୋ ଭାଇ ଭାଉଜ କେମିତି ଦେଖାଯାଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ।